ଆଜି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ। ପ୍ରତିବର୍ଷ ତାଙ୍କ ଜନ୍ମଦିନକୁ ଗୁରୁଦିବସ ଭାବେ ପାଳନ କରାଯାଏ। ଏ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଚଳିତ ବର୍ଷ ପାଇଁ 75 ଜଣ ମନୋନୀତ ଶିକ୍ଷକଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କରିବେ। ଏ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ମନୋନୀତ ଶିକ୍ଷକଙ୍କ ମଧ୍ୟରୁ ଓଡ଼ିଶାର 4 ଶିକ୍ଷକ ଓ ପ୍ରଶିକ୍ଷକ ଅଛନ୍ତି। ଓଡ଼ିଶାରୁ 2 ଶିକ୍ଷକ ଓ 2 ପ୍ରଶିକ୍ଷଣ ଅଧିକାରୀ ଏହି ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଭଦ୍ରକ ଜିଲ୍ଲାର କେନ୍ଦୁଆ ନୋଡାଲ ହାଇସ୍କୁଲର ଶିକ୍ଷକ ଶଶିଶେଖର ଶର୍ମା ଏବଂ ଜଗତସିଂହପୁର ଜିଲ୍ଲାର ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ମୁଁ ଅତ୍ୟନ୍ତ ଖୁସି ଏବଂ ଏହି ପୁରସ୍କାର ମୋ ପାଇଁ ଏକ ପ୍ରେରଣା ହେବ। ମୁଁ ଯେଭଳି ଭାବରେ କାମ କରୁଥିଲି ଆହୁରି ଅଧିକ ପରିମାଣରେ କାମ କରିବା ପାଇଁ ମୁଁ ଉତ୍ସାହିତ ହେବି। ସେ ଆମକୁ ବିଜ୍ଞାନ ଭବନରେ ରାଷ୍ଟ୍ରପତି ଆମକୁ ଗୁରୁଦିବସ ପବିତ୍ର ଗୁରୁଦିବସ ଦିନ ଆମମାନଙ୍କୁ ସମ୍ବର୍ଦ୍ଧିତ କରିବେ। ସୌଭାଗ୍ୟର ବିଷୟ ଯେ ଏଥର ରାଷ୍ଟ୍ରପତି ଯିଏ ଅଛନ୍ତି ସେ ମୋ ରାଜ୍ୟର ଲୋକ ଏବଂ ଶିକ୍ଷାମନ୍ତ୍ରୀ ମଧ୍ୟ ଯିଏ ଅଛନ୍ତି ସେ ଆମ ରାଜ୍ୟର ଲୋକ। ଇଏ ମୋ ପାଇଁ ସବୁଠାରୁ ଗୌରବର କଥା। ରାଜ୍ୟସ୍ତରରେ ସାରା ଓଡ଼ିଶାରୁ ଯେଉଁ 2 ଏଇ ଜାତୀୟ ଶିକ୍ଷକ ସମ୍ମାନ ପାଇବାକୁ ଯାଉଛନ୍ତି ସେମାନଙ୍କ ଭିତରେ ମୁଁ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ ଅନ୍ୟତମ। ତେବେ ଏଭଳି ଏକ ସଫଳତାରେ ମୁଁ ଯେତିକି ଖୁସି ନୁହେଁ ସବୁଠୁ ଅଧିକା ଖୁସି ହୋଇଛନ୍ତି ମୋ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଆଲୁମିନି କମିଟି, ମୋର ଆଲୁମିନିମାନେ, SMC, ଅଭିଭାବକ ମଣ୍ଡଳୀ, ଆଉ ସବୁଠୁ ବେଶୀ ଖୁସି ମୋ ପରିବାରବର୍ଗ, ମୋ ପିଲାମାନେ ଅବଧର୍ମ। ସେହିପରି ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟର ପୁରସ୍କାର ବିଜେତାଙ୍କ ମଧ୍ୟରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିକଟସ୍ଥ ଖୁଦପୁରସ୍ଥିତ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ITI ଅନୁଷ୍ଠାନର ପ୍ରଶିକ୍ଷଣ ଅଧିକାରୀ ରବିନାରାୟଣ ସାହୁ ଏବଂ ଭୁବନେଶ୍ୱରର ରାଜ୍ୟପାଳ ଭବନ ନିକଟରେ ଥିବା ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନର ସହକାରୀ ପ୍ରଶିକ୍ଷଣ ଅଧିକାରୀ ସୁନିତା ସିଂ। ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବେ। ଶିକ୍ଷା ମନ୍ତ୍ରାଳୟର ବିଦ୍ୟାଳୟ ଶିକ୍ଷା ଓ ସ୍ୱାକ୍ଷରତା ବିଭାଗ ପକ୍ଷରୁ ପ୍ରତିବର୍ଷ ଶିକ୍ଷକ ଦିବସରେ ଏହି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଦେଶର ଶ୍ରେଷ୍ଠ ଶିକ୍ଷକମାନଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଥାଏ। ଚଳିତ ବର୍ଷଠାରୁ ଜାତୀୟ ଶିକ୍ଷକ ପୁରସ୍କାର ପରିସରକୁ ବ୍ୟାପକ କରାଯାଇ ଉଚ୍ଚଶିକ୍ଷା ବିଭାଗ ଏବଂ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟର ଶିକ୍ଷକମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଚଳିତ ବର୍ଷ 50 ସ୍କୁଲ ଶିକ୍ଷକ, ଉଚ୍ଚଶିକ୍ଷା ବିଭାଗର 13 ଶିକ୍ଷକ ଓ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟର 12 ଶିକ୍ଷକଙ୍କୁ ପୁରସ୍କୃତ କରାଯିବ। ଭଣ୍ଡାରୀ ପୋଖରରୁ ସତ୍ୟଜିତ ନାୟକ, ଜଗତସିଂହପୁରରୁ ଦୀପ୍ତିମୟୀଙ୍କ ସହ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।